ମୁଁ ଆଜି ଆପଣଙ୍କୁ ଓଡିଶାର ଗୋଟେ ଛୋଟିଆ ଗାଁକୁ ବୁଲେଇ ଯୋଉଠି ମା ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମ ରେ ପାଳନ କରାଯାଏ। ଆଉ ସେ ଛୋଟିଆ ଗାଁଟିର ନାଁ ହଉଛି ମଙ୍ଗଳପୁର, ଯୋଉଟା କି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରେ ଅବସ୍ଥିତ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଥର ମଙ୍ଗଳପୁର ଟୋଟାଲ 9ଟା ଜାଗାରେ ମାଙ୍କର ମେଢ ଲାଗିଛି। ଆଉ ସବୁ ମେଢ ଗୁଡା ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ତାଙ୍କ ଗାଁରେ ପ୍ରତ୍ୟେକ ଦିନ 400 ରୁ 500 ଲୋକଙ୍କୁ ଖାଇବା ପାଇଁ ଫ୍ରି ରେ ଦିଆଯାଏ। ଏତେ ସବୁ ଜିନିଷ ଥାଇକିନି ମଧ୍ୟ ବଡ ଦୁଃଖର ବିଷୟ ଯେ ମଙ୍ଗଳପୁରରେ ମାଙ୍କର ପୂଜା ଦେଖିବା ପାଇଁ ଆଉ ଲୋକମାନେ ଯାଉନାହାନ୍ତି। ଆଉ ମୁଁ ଯଦି 4-5 ବର୍ଷ ପୂର୍ବର କଥା କହିବି, ତାଙ୍କର ପୂଜା ଦେଖିବା ପାଇଁ ଏତେ ଭିଡ ଲାଗିଯାଏ ଯେ ଗାଁ ଦାଣ୍ଡରେ ଚାଲିବା ବି ଅସମ୍ଭବ ହୋଇଯାଏ। ମଙ୍ଗଳପୁର ଗାଁକୁ ଲୋକମାନେ ନ ଯିବାର ପ୍ରକୃତ କାରଣ ହେଲା ସେମାନେ ମାଙ୍କର ପୂଜାକୁ ବେଶୀ ଇମ୍ପୋର୍ଟାଣ୍ଟ ନ ଦେଇକିନି ଭସାଣି ଆଉ ଡିଜେ ଉପରେ ବେଶୀ ଖର୍ଚ୍ଚ କରୁଛନ୍ତି। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆପଣ ମାନେ ଯଦି ମଙ୍ଗଳପୁର ଭସାଣି ଦେଖିବା ପାଇଁ ଆସୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କର ପୁରା ପଇସା ବସୁଲ ହେଇଯିବ। କାରଣ ଏଇ ବର୍ଷ ଭସାଣିରେ ଓଡିଶାର ପପୁଲାର 9ଟା ଡିଜେ ଆସୁଛି। ଆଉ 6 ତାରିଖ ସୋମବାର ଦିନ ମଙ୍ଗଳପୁରରେ ଭସାଣି। ଯଦି ଆପଣ ମାନେ ମା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ତାହେଲେ ଭିଡିଓକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ।